ଯେତେବେଳେ ମୁନା ଜାଣିଲା ଯେ ତାର ବାପା ଶିବ ବାବୁ ଆଉ ଏ ଦୁନିଆରେ ନାହାନ୍ତି, ସେ ସଙ୍ଗେ ସଙ୍ଗେ ଗାଁକୁ ଫେରି ଆସିଲା। ସତେ ଯେମିତି ତା ଉପରେ ଆକାଶଟା ଛିଣ୍ଡି ପଡ଼ିଲା ଭଳି ଲାଗିଲା। ତାର ମୁହଁ ଉପରେ ଶୁଖି ଯାଇଥିଲା। ବାପାଙ୍କର ଦାହ ସଂସ୍କାର ବା ଶେଷ କୃତ୍ୟ ସବୁ ସେ ସାରିଲା ଏବଂ ସେଇଦିନ ହିଁ ତାଙ୍କ ଘରର ଗାଈଟି ଗୋଟିଏ ବାଛୁରୀ ଛୁଆ ଜନ୍ମ କଲା। ଆଉ ସମସ୍ତେ ଭାବିଲେ ଯେ ମୁନାର ବାପା ଶଙ୍କର ବାବୁ ଫେରି ଆସିଛନ୍ତି, କାହିଁକି ନା ଯୋଉଦିନ ଶଙ୍କର ବାବୁଙ୍କ ମୃତ୍ୟୁ ହୋଇଥିଲା ଠିକ୍ ସେଇଦିନ ହିଁ ଗାଈଟି ବାଛୁରୀକୁ ଜନ୍ମ ଦେଇଥିଲା। ଅନ୍ୟପଟେ ନିଜର ସ୍ୱାମୀ ଚାଲିଗଲା ପରେ ମୁନାର ମା କେମିତି ପାଗଳ ଭଳି ବ୍ୟବହାର କରିବାକୁ ଲାଗିଲେ। ସେଥିପାଇଁ ମୁନା ତାଙ୍କୁ ତାଙ୍କର ପୁରୁଣା ଇଡଲି ଦୋକାନଟିକୁ ନେଇଗଲା। ସେଠାରେ ସେ ଶଙ୍କର ବାବୁଙ୍କ ସହ ବିତାଇଥିବା ସବୁ ପୁରୁଣା ସମୟକୁ ମନେ ପକାଇଲେ, ଯେପରିକି ସେ ତାଙ୍କର ସ୍ୱାମୀଙ୍କୁ ପ୍ରଥମ ଥର କେମିତି ଭେଟିଥିଲେ ଏବଂ ଶଙ୍କର ବାବୁଙ୍କ ମା କେମିତି ସେମାନଙ୍କୁ ଇଡଲି ତିଆରି କରିବା ଶିଖାଇଥିଲେ ଓ ଶଙ୍କର ବାବୁ କେମିତି ତାଙ୍କ ସାହାଯ୍ୟରେ ଗାଁ ବସଷ୍ଟାଣ୍ଡ ପାଖରେ ଗୋଟିଏ ଛୋଟ ଦୋକାନ କରିଥିଲେ ଏବଂ ଦୁଇ ଜଣ କଠିନ ପରିଶ୍ରମ କରି ଦୋକାନର ନାଁ ବହୁତ ବଡ଼ କରିଥିଲେ। ତା ପରଦିନ ସକାଳେ ମୁନା ଉଠି ଦେଖେ ତ ତାର ମା ମଧ୍ୟ ଏ ଦୁନିଆରେ ନାହାନ୍ତି। ସତେ ଯେମିତି ତା ଉପରେ ଗୋଟେ ଦୁଃଖର ପାହାଡ଼ ମାଡ଼ି ଆସିଲା ଭଳି ତାକୁ ଲାଗିଲା। ବାପା ମାଙ୍କ ସ୍ମୃତିରେ ସେ ଭାରି ଭାବୁକ ହୋଇଗଲା। କିଛି ଦିନ ପରେ ରାଣୀ ମୁନାକୁ ଭୁବନେଶ୍ୱର ଫେରି ଆସିବାକୁ କହିଲେ, କିନ୍ତୁ ମୁନା ଆଉ କିଛି ଦିନ ଗାଁରେ ରହିବ ବୋଲି କହିଲା। ସେହି ସମୟରେ କାଜଲ ଆସି ମୁନା ପାଖରେ ପହଞ୍ଚିଲା ଏବଂ ଘରର ସବୁ କାମ ସେ ନିଜେ ହିଁ ସମ୍ଭାଳୁଥିଲା। ସତ କହିବାକୁ ଗଲେ କାଜଲ ପିଲାଦିନୁ ମୁନାଙ୍କର ବାପା ମାଙ୍କ ସେବା କରି ଆସୁଥିଲା। ସେଥିପାଇଁ ସେମାନେ ଚାଲିଗଲା ପରେ ବି ସେ ମୁନାକୁ ସାହାଯ୍ୟ କରୁଥିଲା। କିନ୍ତୁ ମୁନା ଚାହୁଁନଥିଲା ଯେ କାଜଲ ଏମିତି କାମ କରୁ, ତେଣୁ ସେ ତାକୁ ଚାଲିଯିବାକୁ କହିଲା। ହେଲେ କାଜଲ ଗଲାନି। ସେ କହିଲା, ତୁମର ମା ମୋତେ ତୁମର ଧ୍ୟାନ ରଖିବା ପାଇଁ କହିଥିଲେ, ସେଥିପାଇଁ ତୁମର ସବୁ କାମ ମୁଁ କରିଦେଉଥିଲି।